ପାଣିଗ୍ରହଣ ବେଳେ କଥା ଦେଇଥିଲେ, ସୁଖ ଆସିଲେ ପଛରେ ରହିବି, ଦୁଃଖ ଆସିଲେ ସାମ୍ନାରେ ଛିଡ଼ା ହେବି, ଏବଂ ଯେତେବେଳେ ସଂଘର୍ଷ ଆରମ୍ଭ ହେବ ବା ସଂଘର୍ଷମୟ ଜୀବନ କଥା ଆସିବ, ସେତେବେଳେ କାନ୍ଧରେ କାନ୍ଧ ମିଶାଇ, ପାଦରେ ପାଦ ମିଶାଇ ତୁମ ସହିତ ଆଗକୁ ବଢ଼ିବି। ନିର୍ବାଚନକୁ ଯଦି ଏକ ସଂଘର୍ଷ କହିବା, ତେବେ ସଂଘର୍ଷ ସମୟରେ କଟକ ବାରବାଟୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ସହିତ ତାଙ୍କ ସହଧର୍ମିଣୀ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ପ୍ରକାଶ ବେହେରାଙ୍କର ପ୍ରତିକ୍ରିୟା ତ ଆମେ ନେବା, ତା ପୂର୍ବରୁ ତାଙ୍କ ପତ୍ନୀ ଜୟଶ୍ରୀ ବେହେରାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ସ୍ୱାମୀଙ୍କ ସହିତ ପ୍ରଚାର କେମିତି ରହିଛି ଏବଂ ଲୋକଙ୍କୁ କ'ଣ କହୁଛନ୍ତି? ଲୋକଙ୍କୁ ଏତିକି ମୁଁ କହିବି କି ଏତେ ଆପଣମାନେ ଏକାଠି, ଏତେ ସମସ୍ତେ ଏକାଠି ହେଇଛନ୍ତି, ଏତେ ଖରାତରାରେ ବି ଆସିକିନା ସମସ୍ତେ ଏକାଠି ହେଇକିନା ମୋ ସ୍ୱାମୀଙ୍କୁ ସମର୍ଥନ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ କଟକବାସୀଙ୍କୁ ବି ମଧ୍ୟ ମୁଁ କହୁଛି କି ଆପଣମାନେ ବି ଯଦି କଟକବାସୀମାନେ ବି ସୁଯୋଗ ଦେଲେ, ସେ ବି ଆଗକୁ ବି ବହୁତ କାମ ବି କରିପାରିବେ ଆଉ ବି ଜୟଯୁକ୍ତ ବି ହେବେ। ବାକି ରହିଲା ଲୋକଙ୍କୁ ଯଦି ଆପ୍ରୋଚ କଥା କହିବା, କାହିଁକି ଆପଣଙ୍କ ସ୍ୱାମୀଙ୍କୁ ଲୋକ ଭୋଟ ଦେବେ, ସେମିତି ଖାସ ଗୁଣ ଆପଣଙ୍କ ସ୍ୱାମୀଙ୍କ ପାଖରେ କ'ଣ ରହିବ? ନା, ସେ ଆଗରୁ ବି ମୋ ମ୍ୟାରେଜ ଲାଇଫରୁ ବି ମୁଁ ଦେଖିକି ଆସିଛି, ସେ ଆଗରୁ ରାଜନୀତିରେ ବି ସବୁବେଳେ ଜଡ଼ିତ ଥିଲେ, ଆଉ ଲୋକଙ୍କର ସୁବିଧା ଅସୁବିଧା ସବୁବେଳେ ବି ସେ ସବୁବେଳେ ବି ଠିଆ ହେଇଛନ୍ତି, ବି ଆଗକୁ ବି ସବୁବେଳେ ଯୋଉ ଅସୁବିଧା ପଡ଼ିଲେ ବି ସେ ସବୁବେଳେ ଠିଆ ବି ହେଇପାରିବେ। ତ ସେଥିପାଇଁ ମୁଁ ବି ଚାହୁଁଛି କି ଆପଣ ଲୋକମାନଙ୍କର ଆଶୀର୍ବାଦ ରହିଲେ ବି ସେ ସମସ୍ତଙ୍କୁ ବି ସାହାଯ୍ୟ କରିବେ। ପୂର୍ବରୁ ଯେତେଥର ପ୍ରକାଶ ବେହେରା ନିର୍ବାଚନ ଲଢ଼ିଛନ୍ତି, ବିଶେଷ କରି ବିବାହ ପରେ, ପ୍ରତିଥର ନୋମିନେସନ ସମୟରେ ତାଙ୍କ ପତ୍ନୀଙ୍କୁ ଦେଖିବାକୁ ମିଳିଥାଏ ଏବଂ ସେ ଶକ୍ତି ବୋଧ ହୁଏ ନିର୍ବାଚନ ଲଢ଼ିବାର ଶକ୍ତି ତାଙ୍କ ପତ୍ନୀଠୁ ସେ ପାଇଥାନ୍ତି। ପ୍ରକାଶ ବାବୁ, ନିର୍ବାଚନ ଯେତେବେଳେ ଆପଣ ବିବାହ ପରେ ଲଢ଼ିଛନ୍ତି, ଆମେ ଦେଖିଛୁ ନୋମିନେସନ ସମୟରେ ମ୍ୟାଡାମ ବି ସାଙ୍ଗରେ ଥାନ୍ତି, ବାସ୍ତବିକ ପତ୍ନୀଙ୍କର ଉପସ୍ଥିତି କେତେ କହିବା ଯେ ପ୍ରେରଣା ଆପଣ ଦେଇଥାଏ ଏବଂ ଶକ୍ତି ପ୍ରଦାନ କରିଥାଏ? ନିଶ୍ଚିତ ଭାବରେ ପରିବାରର ଶକ୍ତି ସବୁବେଳେ ଅଧିକା ଶକ୍ତିଶାଳୀ ହୋଇଥାଏ, ପରିବାର ସମର୍ଥନ ସବୁବେଳେ ଥାଏ ଏବଂ ନିଜ ପରିବାର ଏବଂ ଆମର ବିଜୁ ଜନତା ଦଳ ପରିବାର, ଦୁଇଟି ପରିବାରର ଶକ୍ତି ଯେତେବେଳେ ଆମ ସାଙ୍ଗରେ ମିଶିଯାଉଛି ସେତେବେଳେ ଅଧିକା ଶକ୍ତିଶାଳୀ ନିଜକୁ ଲାଗୁଛି ଏବଂ ଯେତେବେଳେ ଲୋକମାନଙ୍କର ସମର୍ଥନ ଦେଖୁଛୁ, ଲୋକମାନଙ୍କ ଭଲ ପାଇବା ଦେଖୁଛୁ, ସେ ଶକ୍ତି ଆହୁରି ଦ୍ୱିଗୁଣିତ ହେଉଛି। ଆପଣ ଶୁଣିଥିଲେ ଏବଂ ଲୋକମାନେ ଘରୁ ବାହାରି ଆସୁଛନ୍ତି ସମର୍ଥନ ଆଶା ନେଇକି, ଉଭୟ ପତି ପତ୍ନୀ ସେମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ମଧ୍ୟ ସାଉଣ୍ଟୁଛନ୍ତି। ପ୍ରକାଶ ବାବୁ, ବର୍ତ୍ତମାନ ଯାହା ରାଜନୈତିକ ବାତାବରଣ ରହିଛି, କେମିତି ରହିଛି ଆପଣଙ୍କ ପ୍ରଚାର ଏବଂ ଆଗକୁ କେମିତି କ'ଣ ଏବେ ଭାବୁଛନ୍ତି? ନିର୍ବାଚନ ପ୍ରଚାର ବହୁତ ଭଲ ଭାବରେ ଚାଲିଛି ଏବଂ ସମସ୍ତଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳୁଛି, ତା ସହ କିଛି ଅସୁବିଧା ମଧ୍ୟ ଯେଉଁଗୁଡ଼ାକ ସାଧାରଣରେ ଆସେ ନାହିଁ, ଲୋକନଜରକୁ ଆସେ ନାହିଁ, ସେ ଅସୁବିଧା ମଧ୍ୟ ଲୋକମାନେ ଜାଣିବାକୁ ପାଉଛୁ। ଆଉ ବୁଲିବା ଦ୍ୱାରା ଲାଭ, ଦୁଇଟି ଲାଭ ହେଉଛି, ଗୋଟେ ନିର୍ବାଚନ ପ୍ରଚାର ମଧ୍ୟ ହେଉଛି, ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ସୁଯୋଗ ବି ମିଳୁଛି ଏବଂ ସମୟ ଆସିଲେ ତାର ସମାଧାନ କେମିତି କରାଯିବ ତା ପାଇଁ ମଧ୍ୟ ଚିନ୍ତା କରାଯିବ। ମ୍ୟାଡାମ, ଶେଷ ପ୍ରଶ୍ନ, ଆପଣଙ୍କ ସ୍ୱାମୀଙ୍କ ପାଖରେ ସେମିତି କ'ଣ ଗୋଟେ ଭଲ ଗୁଣ ଅଛି, ଭାବୁଛନ୍ତି ସେ ଭଲ ଗୁଣଟା ନିର୍ବାଚନ ଲଢ଼ିକି ଜିତିଲା ପରେ ସେଇଟା ଲୋକଙ୍କ ସେବାରେ ବେଶୀ ଲଗେଇ ପାରିବେ? ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଯେଉଁ ସବୁ ଯୋଜନା ସବୁ ରହୁଛି ସେ ବି ଆପଣମାନେ ତ ସବୁ ଜାଣିଥିବେ ବି, ତାପରେ ବି ମୁଁ ବି ମୋର ଦୃଢ଼ ବିଶ୍ୱାସ ଅଛି କି ମୋ ସ୍ୱାମୀ ଯଦି ବି ବିଜୟ ହାସଲ କରିବେ ବି ତାଙ୍କର ବି ସବୁ ଯୋଜନା ହଉ କି ଲୋକମାନଙ୍କର ସୁବିଧା ଅସୁବିଧା ସବୁ ବି ବୁଝିପାରିବେ। ଖାସ କ୍ୱାଲିଟି କ'ଣ ଅଛି ଆପଣଙ୍କ ସ୍ୱାମୀଙ୍କ ପାଖରେ? ସବୁବେଳେ ବି ଯେତେବେଳେ ସୁବିଧା ଅସୁବିଧା ଭଲ, ଯେତେବେଳେ ରାତି ଅଧରେ ହଉ ଯାହା ହଉ ବି ସେ ଆସିକିନା ସମସ୍ତେ ଲୋକଙ୍କ ପାଖରେ ହିଁ ଠିଆ ହୁଅନ୍ତି। ଆପଣ ଡିଷ୍ଟର୍ବ ଲାଗେନି? ରାତି ଅଧରେ ଫୋନ ଆସୁଥିବ, ରାତି ଅଧରେ ସ୍ୱାମୀ ଉଠିକି ଚାଲି ଯାଉଥିବେ, କୋଉଠିକା ସେବା କରୁଥିବା, କୌଣସି କାମରେ ଯାଉଥିବେ? ନାଇଁ, ସେଇଟା ତ ମୁଁ ଆଗରୁ ବି ମୁଁ ସେଇଟା ବି ମୁଁ ମୁଣ୍ଡରେ ବି ପୋଷେଛି କି ନାଇଁ, ମୁଁ ସ୍ୱାମୀଙ୍କ ସାଙ୍ଗରେ ସବୁବେଳେ ବି ରହିବି, ତାଙ୍କୁ ସବୁବେଳେ ବି ସପୋର୍ଟ କରିବି। ଧନ୍ୟବାଦ। ଶୁଣିଥିଲେ ଜଣେ ପତ୍ନୀଙ୍କର ପ୍ରତିକ୍ରିୟା ଯେ ସ୍ୱାମୀଙ୍କ ସହିତ ସବୁବେଳେ ରହିବି, ତେଣୁ ସେଇ କଥା ଯାହାକୁ ସେ ବିବାହ ସମୟରେ କଥା ଦେଇଥିଲେ ସେ କଥାକୁ ସେ ରକ୍ଷା କରିଛନ୍ତି, ତେଣୁ ପତି ପତ୍ନୀ ଉଭୟ ମିଳିମିଶି ଏବେ ପ୍ରଚାରକୁ ଆଗେଇ ନେଇ ଚାଲିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।